ଲଗାଣ ବର୍ଷାରେ ଗୋ ବ୍ଲକର ଗଣେଶ୍ୱରପୁର ପଞ୍ଚାୟତ 3 ନମ୍ବର ୱାର୍ଡ ଉବୁଟୁବୁ ହେଉଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି 3 ନମ୍ବର ୱାର୍ଡର 40ରୁ ଉର୍ଦ୍ଧ୍ୱ ପରିବାର। ମାନେ ନା ରହିବାର ତାଙ୍କ ପାଇଁ ସୁବିଧା ଅଛି, ନା ଖାଇବା ପିଇବାର ସୁବିଧା ଅଛି। ଏପରିକି 4 ଦିନ ହେଲା ତାଙ୍କର ଚୁଲି ଜାଳିନଥିବା ସେମାନେ ଅଭିଯୋଗ କରୁଛନ୍ତି। ହେଲେ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ପାରିନଥିବା ନେଇ ସେ ଅଭିଯୋଗ କରୁଛନ୍ତି। କ'ଣ ପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି ସେ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବେ। କ'ଣ କହିବେ ଭାଇ? ଆଜକୁ ଲଘୁଚାପ ବର୍ଷାରେ ପାଣି ଏଭଳି ଫୁଲ୍ ହୋଇଯାଇଛି, ନିଷ୍କାସନର ବାଟ ନାହିଁ କିଛି। ପ୍ରଶାସନ କିଛି ଦାୟିତ୍ୱ ନେବାର ନାହିଁ। ଆଜିକି 4-5 ଦିନ ହେବ ଆମ ରୋଷେଇବାସ ବି ହୋଇପାରୁନି, ପିଲା ଛୁଆମାନେ ଉପବାସରେ ରହୁଛନ୍ତି। ଏହିଭଳି ପ୍ରକାରରେ ଆମେ ଜୀବନଯାପନ କରୁଛୁ, ଆଉ ପାଣି ନିଷ୍କାସନର ବାଟ ବି କିଛି ନାହିଁ। ପ୍ରଶାସନ ବି କିଛି ମୁଣ୍ଡକୁ ନେଉନି, ଆଉ ଆଗାମୀ କି ପୁଣି ଲଘୁଚାପ ଆସୁଛି, କେତେ ବର୍ଷା ହେବ କ'ଣ ହେବ ସେ କଥା ବି ଆମକୁ କଳନା ନାହିଁ। ତାପରେ ଆମର ପରିବେଶ, ଆମର ପରିସ୍ଥିତି କ'ଣ ହେବ ସେ କଥା ଉପରବାଲା ଜାଣନ୍ତେ। ଆମେ ଆଉ କ'ଣ କହିବୁ, ଏଇଭଳିଆ ଦୁଃଖ ଯାପନ କରିବା କଥା ଅଭିଯୋଗ କରୁଛନ୍ତି। ଏଇନେ ଆମେ ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ ଜଣେଇଲା, ସରପଞ୍ଚ କିଛି ପଦକ୍ଷେପ ନେଇନାହାନ୍ତି, ଏବଂ ବିଡ଼ିଓ ବି କିଛି ଆମେ ଜଣେଇଲୁ କିଛି ପଦକ୍ଷେପ ନେଇ, ପ୍ରଶାସନ ବି କିଛି ନାହିଁ। ଆମେ ଜଣେଇଲା ଭିତରେ ଏଇଭଳିଆ ପାଣି ଭିତରେ ଆମେ ଜୀବନଯାପନ କରୁଛୁ। ଯାହା କହୁଥିଲେ ସେ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରୁଛନ୍ତି, ବିଡ଼ିଓଙ୍କ ନିକଟରେ ମଧ୍ୟ ଅଭିଯୋଗ କରୁଛନ୍ତି। ହେଲେ 4 ଦିନ ହେଲା ସେ ବର୍ଷା ପାଣିରେ ଉବୁଟୁବୁ ହୋଇ ରହିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ବହୁତ ମାନେ କଷ୍ଟରେ ଏଠି ଜଣେ ମା ଆମର ରୋଷେଇ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଟିକେ କହିବେ କ'ଣ କିଭଳି ଭାବରେ ଆପଣ ଅସୁବିଧାରେ ଅଛନ୍ତି, କ'ଣ କହିବେ? ପାଣି ଫାଣି ପଶି ଯାଇଛି, ଆମେ ହଇରାଣ ହେଉଛୁ ରୋଷେଇ ପତ୍ର କରିବାକୁ। କେତେ ଦିନ ହେଲା ପାଣି ପଶୁଛି? 5-7 ଦିନ ହେଲେ। ଏଇନେ କାହା ନିକଟରେ ଅଭିଯୋଗ କରିଥିଲେ? ଯାହା କହୁଥିଲେ 4-5 ଦିନ ହେଲା ବହୁତ ଅସୁବିଧାରେ ସେ ରହିଛନ୍ତି, ଆଉ ଜଣେ ମା ଆମ ପାଖରେ ଅଛନ୍ତି, ତାଙ୍କ ପାଖରେ ବୁଝିବା। କ'ଣ ମାଉସୀ କହିବେ? କ'ଣ କହିବି, ଏମିତି ତ ଘରେ ପାଣି ପଶିଛି, ଏଇ ପିଲା ଧରେନି କି ରୋଗ ବିରାଗ ହେବ, ହଠାତ୍ କିନା ଯାଇପାରିବେ? ବାଟ ତ ଦେଖୁଛନ୍ତି, ଏମିତି ନା ଆମ୍ବୁଲାନ୍ସ ଆସିପାରିବ, ନା ଆମେ ମେଡ଼ିକାଲ ଯାଇପାରିବେ। ଏଇ ଘରେ ପାଣି ପଶିଲାଣି, ସାପ ସୁଆରି ଏଇନିକା ପଶିବେ, ଛୁଆ ପିଲା କେମିତି ମରିବେ ନା ବଞ୍ଚିବେ କିଛି କେହି ଶୁଣୁନାହାନ୍ତି। ଘରେ ଘର ଭିତରେ ରାସ୍ତା ନେଉଛନ୍ତି, ଏଇ ତ ରାସ୍ତା ହେବନି, ଏଇ ଘର ଦ୍ୱାରା ଏମିତି କରିକି ବୁଡ଼ିକିରି ମରୁଛନ୍ତି। ଏଥିରେ ଛୁଆ ପିଲା ମରିବେ ନା ବଞ୍ଚିବେ? କେତେ ଦିନ ହେଲା ପାଣି ହେଲାଣି? ପାଣି ଆସିଲାଣି 10-12 ଦିନ ହେଲାଣି, 15 ଦିନ ଖଣ୍ଡେ ହେବ, ସମସ୍ତେ ଦେଖୁଛନ୍ତି, କିଛି କହୁନାହାନ୍ତି। ଯାହା କହୁଥିଲେ 8-10 ଦିନ ହେଲା ଏହି ବର୍ଷା ଲଗାଣ ବର୍ଷାରେ ସେ ମଧ୍ୟ ବହୁତ ଅସୁବିଧାରେ କଲବଲରେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଆମ ନିକଟରେ ଆଉ ଜଣେ ମା ଅଛନ୍ତି, କହିବେ କ'ଣ କହିବେ? ଆଜ୍ଞା କ'ଣ କହିବୁ ଆଜ୍ଞା, ବହୁତ ପାଣି ପବନରେ ଏଇ ଲଘୁଚାପ ବର୍ଷାରେ ଗାଁ ଗଣ୍ଡ ସବୁ ବୁଡ଼ିକିରି ଅଛି। ତାପରେ କାମଧନ୍ଦା ବି ପୁରୁଷ ପୁଅମାନେ କେହି ଯାଇପାରୁନାହାନ୍ତି, ଗାଈ ଗୋରୁ ବି ବହୁତ କଲବଲରେ ପାଣି ଭିତରେ ରହୁଛନ୍ତି, ତାଙ୍କୁ ବି ଆହାର ଗଣ୍ଡେ ଯୋଗାଇ ପାରୁନୁ ଆମେ, ଆଉ ପିଲାମାନଙ୍କୁ ବି ତାଙ୍କୁ ଖାଇବାକୁ ଗଣ୍ଡେ ଯୋଗାଇ ହେଉନି। ତାପରେ ଏମିତି ପାଣି ପବନରେ ଗାଁ ବୁଡ଼ିକି ସମସ୍ତେ ଅଛନ୍ତି, ଆଉ ଗାଁ ଅଞ୍ଚଳବାସୀ। 29 ତାରିଖରୁ ବର୍ଷା ଆରମ୍ଭ ହୋଇଛି, ସେଇଦିନ ଠାରୁ ହେଲାଣି, ଆଗରୁ ବି ବହୁତ ବହୁତ ବାତ୍ୟା ପବନରେ ବି ଏଇ ପାଣି ପବନରେ ଆମେ ରହିଛୁ। ତାପରେ ନା କେହି ଶୁଣୁନାହାନ୍ତି, କେହି ଆମ ଗାଁକୁ ଆସିନାହାନ୍ତି ବି ଇନକ୍ୱାରି କରିବା ପାଇଁ। ଯାହା କହୁଥିଲେ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ନାହାନ୍ତି କି ଦୀର୍ଘ 8 ଦିନ ହେଲା ରହିଲା ମଧ୍ୟ ସ୍ଥାନୀୟ ସରପଞ୍ଚ ମଧ୍ୟ ତାଙ୍କ ପାଖରେ ପହଞ୍ଚି ନଥିବା ସେ ଅଭିଯୋଗ କରୁଛନ୍ତି, ଯାହାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିଭଳି ଭାବରେ ଆଗାମୀ ଲଘୁଚାପକୁ ସେ ସାମ୍ନା କରିବେ ଏବଂ ଆଗାମୀ ଲଘୁଚାପରୁ କିଭଳି ଭାବରେ ସେ ରକ୍ଷା ପାଇବେ ତାହାକୁ ନେଇ ଏବେ ସେ ସନ୍ଦେହ ପ୍ରକାଶ କରିଛନ୍ତି। ପୁରୀ ଗୋପୁରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।